ସକାଳୁ ସକାଳୁ କାଳିଆର ଦର୍ଶନ ପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ଡିଗି ମନ୍ଦିରରେ। ଡିଗି ମନ୍ଦିରରେ ଏତେ ସାରା ଭିଡ଼ ଭିତରେ କାଳିଆର ଦର୍ଶନ ବହୁତ ଭଲରେ ହେଲା। ସେଠିକାର କାରୁକାର୍ଯ୍ୟ ଠାକୁର ଏତେ ସୁନ୍ଦର ଯେ ମନ ଲାଖି ଯାଉଥାଏ ହେ କାଳିଆରେ, ତ ଚରଣରେ ସବୁବେଳେ ଆମକୁ ରଖିଥା। ଏମିତି କହିକି ସେ ଟିକେ ଭଲରେ ଦର୍ଶନ ସରିଲା ପରେ ମା ପୁଅ ଟିକେ ବୁଲାବୁଲି ସେଠି କଲୁ ଚାରିଆଡ଼େ। ଗୁଡୁ ସେଇ ସମୟରେ ଜୟ ଜଗନ୍ନାଥ କହିଲା, ଆଉ ଟିକେ ତାଳି ବଜେଇ ଦେଲା। ସେଠୁ ପଳେଇ ଆସିଲୁ ଘରକୁ। ଚାଲ ଆମ ବାଡ଼ିର କ'ଣ କ'ଣ ପରିବା ହେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଦିଦି ବହୁତ ସାରା ତା ପରିବା ଲଗେଇଛି ବାଡ଼ିରେ, ସବୁ ରଙ୍ଗ ପରିବା ଲଗେଇଛି। ବାପା ତୋଳୁଥିଲେ ବିନ୍ସ। ସେଠି ଦେଖି ସାରିଲା ପରେ ଆସେ ଖାଇବା ପାଇଁ ବସିଗଲୁ ଆମେ ସମସ୍ତେ। ତାଙ୍କୁ ଆଗରେ ଖାଇତେ ଦେଇ ସାରିଲା ପରେ ଏତେ ବହୁତ ସାରା ଆଇଟମ୍ କରିଥିଲା ଆପଣମାନେ ଦେଖନ୍ତୁ। ଗୁନୁରି ଗୋଟା ଗୋଟା ରସଗୋଲା ଖାଇ ଦେଉଥାଏ। ଛୋଟ ପିଲାମାନେ ଏତେ ପିଠା ଖାଇଥିବାରୁ ପ୍ରଥମ ଥର ଦେଖିଲି। ଆଉ ତାପରେ ଆମେ ସମସ୍ତେ ବସିକି ଖାଇଲୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।